ରୋଗୀଣା ପୁଅ ସାଜିଛି ବୋଝ ଉପରେ ନଳିତା ବିଡ଼ା। ଅଜଣା ରୋଗରେ ପୀଡ଼ିତ ରୋଜଗାରିଆ ପୁଅ। ଆବାସ ଯୋଜନା 7 ସପନ। ନା ଅଛି ଭତ୍ତା, ନା ଅଛି ସରକାରୀ ସହାୟତା। ଆଜ୍ଞା ହଁ, ଆମେ କହୁଛୁ ଯାଜପୁର ଜିଲ୍ଲାର ଯାଜପୁର ବ୍ଲକରେ ଥିବା ନାଥସାହି ପଞ୍ଚାୟତରେ ଥିବା ବଡ଼ପାଟଣା ଗ୍ରାମରେ ଜାନକୀ ଦେଈଙ୍କ କଥା। ବୟସ 60 ବର୍ଷ। ଗୋଟିଏ ପୁଅ, ସେ ପୁଣି ଅଜଣା ରୋଗରେ ପୀଡ଼ିତ। ସ୍ୱାମୀଙ୍କ ଉପରେ ଘରରେ ଚଳିବା ମୁସ୍କିଲ। ସରକାରଙ୍କ ଯୋଜନା ତାଙ୍କ ପାଇଁ 7 ସପନ ପାଲଟିଛି। ପୁଅକୁ ଭଲ କରିବାକୁ ଯାଇ ସଞ୍ଚୟ କରିଥିବା ଅର୍ଥ ଧାର ଉଧାର କରି ଶୁଝି ପାରୁନାହାନ୍ତି। ସରପଞ୍ଚକୁ ବାରମ୍ବାର କହିବା ପରେ ମଧ୍ୟ ଶୁଣୁନାହାନ୍ତି। ତେବେ ସରକାରୀ ଯୋଜନା କାହା ପାଇଁ? ଦେଖିବାକୁ ବାକି ରହିଲା କେବେ ତାଙ୍କୁ ସରକାରୀ ସହାୟତା ମିଳୁଛି। ଯାଜପୁରରୁ ସୁଦେଶ ପରିଡ଼ାଙ୍କ ରିପୋର୍ଟ, ଉତ୍କର୍ଷ ନ୍ୟୁଜ୍।